ସୁପ୍ରଭାତ ପିଲାମାନେ, ଆଜି ଆମେ କିଛି ନୂଆ ସାଙ୍ଗ ସହିତ ଦେଖା ହେବା। ଠିକ୍ ଅଛି, ଚାଲ ତାହେଲେ ସେମାନଙ୍କ ସାଙ୍ଗରେ ଦେଖା ହେବା ଆଉ ବହୁତ ମଜା କରିବା। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ଗୋଲକ। ଖାଇ ପିଇକି ମୁଁ ପୁରା ଗୋଲ ମଟନ। ତମେମାନେ ଯଦି ଭଲ କରି ଖାଇବ ନା, ମୋ ଭଳିଆ ଗୋଲ ଗୋଲ ହେଇଯିବ। ତୁମେମାନେ ଯେଉଁ football, tennis ball, cricket ball ସବୁଦିନ ଖେଳୁଛ ଘରେ, ସେଇଟା ହେଉଛି ମୋର ଆକୃତି। ମୁଁ ଗୋଲକ, ବୁଝିଲ? ମୋତେ ତମେମାନେ ଗୋଲକ ବୋଲି ଡାକିବ ଏଥର। ଚାଲ ସିଲିଣ୍ଡର ସହିତ ଦେଖା କର। ହ୍ୟାଲୋ ସାଙ୍ଗମାନେ, ମୁଁ ସିଲିଣ୍ଡର। ମୋର ଗୋଟିଏ ବକ୍ରତଳ ଅଛି ଆଉ ଦୁଇଟି ସମତଳ। ମୋତେ ତୁମେ ହାତରେ ନ ଧରିଲେ ତମେ ପାଠ ପଢ଼ିପାରିବନି। ମନେ ପକେଇଲ, ମୋ ଆକୃତିର କ'ଣ କ'ଣ ଜିନିଷ ତୁମର ନିହାତି ଦରକାର? କଲମ ଆଉ ପେନସିଲ୍ ମୋ ଆକୃତିର, ସିଏ ବି ସିଲିଣ୍ଡର ଆକୃତିର। ମନେ ରହିଲା? ମୁଁ ସିଲିଣ୍ଡର। ଚାଲ ତାହେଲେ ଆୟତ ଘନ ସହିତ ଦେଖା କର। ହ୍ୟାଲୋ ସାଙ୍ଗମାନେ, ଭଲରେ ଅଛ ନା? ମୁଁ ଆୟତ ଘନ। ଆଚ୍ଛା, ତମେମାନେ ବାକ୍ସ ଭିତରେ କିଛି ଜିନିଷ ରଖୁଛ ନା ନାଇଁ? ବାକ୍ସ ଦେଖିଥିବ ତ? ସେ ଯେଉଁ ବାକ୍ସଟି ହେଉଛି ମୋ ଆକୃତିର। ମୁଁ କିଏ କହିଲ? ମୁଁ ଆୟତ ଘନ। ମୋର 6ଟି ପାର୍ଶ୍ୱ ଅଛି। କେମିତି ପାର୍ଶ୍ୱ? ସମତଳ, ସମତଳ ପାର୍ଶ୍ୱ। ହେଲେ 12ଟି ଧାର ଅଛି। 6ଟି ଯାକ ପାର୍ଶ୍ୱ ଆୟତାକାର ଭଳିଆ ହେଇଥାଏ। ତମେମାନେ ମୋତେ ଦେଖିଲେ ଚିହ୍ନି ପାରିବ ତ? ମୁଁ ଆୟତ ଘନ। ଚାଲ ମୋ ସାଙ୍ଗ ସମଘନ ସହିତ ଦେଖା କର। ହ୍ୟାଲୋ ସାଙ୍ଗମାନେ, ମୁଁ ସମଘନ। ତମେମାନେ ଯେଉଁ ଲୁଡ଼ୋ ଖେଳୁଛ ନା ସ୍କୁଲରେ ଖେଳ ଛୁଟି ବେଳେ, ଏବେ ତ ଛୁଟି ଅଛି, ଘରେ ବସି ଖେଳୁଥିବ, ସେ ଲୁଡ଼ୁ ଗୋଟି ହେଉଛି ମୋ ଆକୃତିର। କାହିଁକି ଜାଣିଛ ମୋତେ ସମଘନ କୁହାଯାଉଛି? ମୋର ଯେଉଁ ଧାର ଗୁଡ଼ିକ ଅଛି ନା, ସେଗୁଡ଼ାକ ସବୁ ସମାନ, ସେଥିପାଇଁ ମୋତେ ସମଘନ ବୋଲି କୁହାଯାଏ। ମନେ ରହିଲା ତ? ଆୟତ ଘନ ପରିକା ମୋର 6ଟି ପାର୍ଶ୍ୱ ଅଛି, 12ଟି ଧାର ଅଛି, ହେଲେ ମୋ ସବୁ ଧାର ସମାନ ଆଉ ସବୁ ତଳ ମଧ୍ୟ ସମାନ। ମନେ ରହିବ ତ? ମୁଁ ହେଉଛି ସମଘନ। ତମେ ଏଥର କନ୍ ସହିତ ଦେଖା କର। ହ୍ୟାଲୋ ସାଙ୍ଗମାନେ, ମୁଁ କନ୍। ମୋତେ କେମିତି ଚିହ୍ନିବ? ମୁଁ ତଳ ପଟୁ ଗଲେଇ ହୋଇ ଉପରକୁ ମୁନିଆ ହୋଇଛି। ବୁଝିପାରିଲ? କହିଲ ଦେଖି, ମୁଁ କାହା ପରିକା ଦେଖାଯାଉଛି? ଜୋକରର ଟୋପି ପରିକା ନୁହେଁ? ଆଉ ତମେ ତାହେଲେ ବୁଝି ସାରିଥିବ ଆଜି ଆମେ କାହା ବିଷୟରେ ପଢ଼ୁଛୁ। ଆମେ ବିଭିନ୍ନ ପ୍ରକାରର ଆକୃତି ବିଷୟରେ ପଢ଼ୁଛୁ। ସେ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଚାଲ ଦେଖିନେବା। ଦେଖ ପିଲାମାନେ, ଆମ ଚାରିପଟେ ଆମେ ଏମିତି ବହୁତ କିଛି ଜିନିଷ ଦେଖୁ। ସେ ଭିତରୁ କାହାର ଆକୃତି କିପରି ଦେଖ। ଏଇଟା କ'ଣ? ଏଇଟା ଗୋଟିଏ ଆୟତ ଘନ ଆକୃତିର ଜିନିଷ। ଠିକ୍ ଅଛି, ଏହାର କେତୋଟି ପାର୍ଶ୍ୱ ଅଛି ଆମେ ଦେଖିବା। ଦେଖ, 1, ତା ପଛପଟଟା 2, 3, 4, 5 ଆଉ 6। ତେବେ ଗୋଟେ ଆୟତ ଘନ ଜିନିଷର କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ ଥାଏ। ଏଇଟା ଗୋଟିଏ ପାଉଡର ଡବା। ଏଇ ପାଉଡର ଡବାର ଆକୃତି କିପରି ଦେଖିଲ? ପାଉଡର ଡବାଟି ସିଲିଣ୍ଡର ଆକୃତିର। ଠିକ୍ ଅଛି, ଏହା ଏକ ସିଲିଣ୍ଡର ଆକୃତିର। ଏଇଟା କ'ଣ? ଏଇଟା ଗୋଟିଏ ମେହେନ୍ଦି। କନ୍ ମେହେନ୍ଦି କହୁଛ ତୁମେମାନେ, ପୂଜାରେ ଲଗାଅ। ଏହାର ଆକୃତି କେମିତି ତମେମାନେ କହିଲ? ଏହାର ଆକୃତି କନ୍। ଏହା ଗୋଟିଏ କନ୍। ଏବେ କହିଲ, ଏଇଟା କି ପ୍ରକାରର ଆକୃତି ହେବ? ଏହାକୁ ସମଘନ କୁହାଯାଏ। ସମଘନ, ଏହାର ଛଅଟି ଯାକ ପାଖ ସବୁ ସମାନ ଦେଖାଯାଉଛି, ନୁହେଁ କି? କେତୋଟି ପାଖ ଅଛି? ଆୟତଘନ ଭଳିଆ ଛଅଟି ପାଖ ଅଛି। 1, 2, 3, 4, 5, 6। ବୁଝିହେଲା? ଏଇଟା କ'ଣ? ଏଇଟା ଗୋଟିଏ ବିଲାତି। ଆଚ୍ଛା କହିଲ, ଏହାର ଆକୃତି କିପରି? ଗୋଲ ଗୋଲ ଗୋଲକ। ଠିକ୍ ଅଛି।